ଘର ଲୋକ ସବୁ ନେବ ଗୋଟେ ଗୋଟେ ଯେଉଁମାନେ ଦେଇଛନ୍ତି ସେମାନେ ଜାଣିବା ଦରକାର ଯେ ଆମେ ଆଣିକି ଦେଲୁ ବୋଲି, ନହେଲେ ସେମାନେ କହିବେ ଆମେ ନେଇକି ବିକି ଦେଲୁ କି ଖାଇଦେଲୁ ବୋଲି। ତେଣୁ ଆମେ ଆଣିକି ଦେଲୁ ବୋଲି ସେମାନେ ଜାଣିବାର ଅଛି। ତେଣୁ ନେଲା ପରେ ଯାଆନ୍ତୁ ନାହିଁ, ଟିକେ ରହିବା, ପ୍ରାର୍ଥନା କରିବା ସେମାନଙ୍କ ପାଇଁ ଯେଉଁମାନେ ଦେଇଛନ୍ତି। ତାପରେ ନାମ ବି ଡାକିଲେ ହବ, ସବୁ ପରିବାର ଜାଣିଛନ୍ତି ପରା, ଜାଣିଛନ୍ତି। ପ୍ରତ୍ୟେକ ପରିବାର ଗୋଟେ ଗୋଟେ ବାଡ଼ି ଚେଞ୍ଜ।